কাটলে কইব হলা আরে মনোদুঃখ করিবনি রতনা ଆଉ ନା ଭକ୍ତ ବିପଦରେ ପଡ଼ିଲେ ଈଶ୍ୱରଙ୍କ ନିର୍ଦ୍ଦେଶରେ ଓଡିଚାରେ କଣ କୁହନ୍ତୁ ପ୍ରଭୁ ତୋର ଗୋଟିଏ ବୋଲି ଦିଟା ଚାରେଣି ଆଜ୍ଞା ଏଇ କୋଟେ ପକା ହେଲା ପାଠ ପଢିଲା ହଁ ଆଜ୍ଞା କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ସବୁ ଆପଣଙ୍କୁ ଦୟାପ୍ର ଆରେ ମନ ମାନୁନି ବୋଲି ତ ଦିଟା ଚାକିରି ଛାଡ଼ି ସାରିଲାଣି ଆଉ କୋଉଠି ଗୋଟେ ବଡ ଚାକିରି କରିବ ବୋଲି ମନ କରିଛି ଭବିଷ୍ୟତ ଖୁବ୍ ଉଜ୍ଜଳ ପ୍ରଭୁ ଆପଣ ତାକୁ ସାହା ହୋଇଥିବାରୁ ମୋ ଠାକୁରଙ୍କ ପାଖରେ ଦିନ ରାତି ଠୋଲ ବତେଇ ବସେଇ ମୁଁ ତାକୁ ମଣିଷ କରିଛି ତା ନ ହେଇଥିଲେ ଏଇ ଘାଟାକୁ ମୁଁ କଣ ଚମକେଇଥାନ୍ତି ପ୍ରଭୁ ଫଳ ବେଶୀ ମିଠା ହେଲେ ତାଠି ପୋକ ଲାଗିଯାଏ ପ୍ରଭୁ